କଡ଼ ଦୁଃଖ କଷ୍ଟ କରୁଛି, କାନ୍ଦୁଛି ସବୁବେଳେ, ବାପ ପୁଣି କେହି ନାହିଁ, କାନ୍ଦୁଛି ସବୁବେଳେ। ଗଣ୍ଡେ ଭତ୍ତା ପାଇଁ ଡହଳ ବିକଳ ବୃଦ୍ଧା ମା, ଦଶ ମାସ ହେଲା ମିଳୁନି ଭତ୍ତା ଟଙ୍କା। ବୃଦ୍ଧ ବୃଦ୍ଧା ଓ ଅସହାୟ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇ ସରକାର ବାର୍ଦ୍ଧକ୍ୟ ଭତ୍ତା ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଯୋଗୁଁ ଅନେକଙ୍କ ମୁହଁରେ ହସ ଫୁଟିବା ସହ ସେମାନଙ୍କୁ ବଞ୍ଚିବାର ରାହା ମିଳୁଛି। କିନ୍ତୁ ଏପରି କିଛି ମହିଳା ଅଛନ୍ତି ଯାହାଙ୍କୁ ଗତ କିଛି ମାସ ହେଲା ଭତ୍ତା ଟଙ୍କା ମିଳିନାହିଁ। ସେହିପରି ଜଣେ ମହିଳା ହେଉଛନ୍ତି ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ପାରୁଳିଆ ଗ୍ରାମର ପାର୍ବତୀ ପ୍ରଧାନ। ତାଙ୍କ ପାଖରେ ନା ତାଙ୍କ ସ୍ୱାମୀ ଅଛନ୍ତି ନା କୌଣସି ପିଲାପିଲି, ସେ ଏକା ହିଁ ଜୀବନ ଅତିବାହିତ କରୁଛନ୍ତି। ଦୀର୍ଘଦିନ ହେବ ହୃଦରୋଗରେ ଆକ୍ରାନ୍ତ ହୋଇ ସେ ଶଯ୍ୟାଶାୟୀ ଅଛନ୍ତି। ତାଙ୍କୁ ମିଳୁଥିବା ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହିଁ ତାଙ୍କର ଔଷଧ ଖର୍ଚ୍ଚର ବଡ଼ ମାଧ୍ୟମ ଥିଲା। ପ୍ରଥମେ ତାଙ୍କୁ 700 ଟଙ୍କା ଭତ୍ତା ମିଳୁଥିଲା, ପରେ ତାଙ୍କ ବ୍ୟାଙ୍କ ଖାତାକୁ 2022 ମସିହା ଠାରୁ 2023 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ 500 ଟଙ୍କା ଆସିଥିଲା, ଆଉ ତା ପରଠାରୁ ତାଙ୍କ ଖାତାକୁ ଭତ୍ତା ଟଙ୍କା ଆସୁନାହିଁ କିମ୍ବା ଅଫ୍ଲାଇନ୍ରେ ମଧ୍ୟ ଦିଆଯାଉନାହିଁ। ଭତ୍ତା ଟଙ୍କା ପାଇଁ ପାର୍ବତୀ ବହୁ ଲୋକଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣୁନାହାନ୍ତି। ମୁଁ ଜାଣିବି କିନ୍ତୁ ବାପ ମୋତେ ବ୍ୟାଙ୍କକୁ କରିଦେଲେ 5-4 ଖଣ୍ଡେ ପାଇନି, ତାପରେ ବନ୍ଦ କରିଦେଇଛନ୍ତି, ଯେତେବେଳେ ଯିବାକୁ ନାହିଁ କହୁଛି ସେ ଇନ୍ଦିରା ମିଳିବନି, ଏମିତି ସେମିତି ଦୁନିଆ କଥା କହୁଛ, ତ କିଏ ଖାଇଲା ମାରିକି ଇଏ କଲା ମୁଁ ଆଉ ଜାଣେନି। ତାପରେ ପଞ୍ଚାୟତରେ ମୁଁ ତାକୁ ଯେ ଗୁଡ଼େଇମି କାହାକୁ ସରପଞ୍ଚକୁ, ସେ ତ ବ୍ୟାଙ୍କ କରିଦେଇଛି, ମୁଁ ତାକୁ ଯାଇ ଗୁଡ଼େଇମି କିସ, ଏ ଜଳ ପଶିଯାଉଛି ଘରୁ, ମୁଁ ଜଳ ଆସିକି ଜଣେ ନୁକ ବାହି ଦେଇଗଲା ପାଇପ୍ ଆଣିକି, କିସ କରିମି ବାବୁ, ମୁଁ ଘରୁ ଆ ପଡ଼ିଗଲା ସବୁ ହନୁ ଖାଇକି, ହନୁ ଟାଇଲ ଗଳି ପକେଇଲା, ଆ ପଲିଥିନ କୋଣା ପାଇଥିନି ଥର ସରକାରୁ, ହଁ ମୋର କେହି ନାହିଁ ବି ଚଳେଇ ଦେ, ସେମାନେ ଆହୁରି ଦୟାକରି ଭାଇଡ଼ାର ସେମାନେ କିଏ କେତେବେଳେ ହାଟ କରିଦେଉଛି କି କେତେ ଗଣ୍ଡେ ଖାଇତେ ଦେଉଛି ନହେଲେ ନାହିଁ। ବୟସ ତ 80-85 ହେଲାଣି, ଆଉ ଖାଇବା ପିଇବା ତା ଜମି ବାଡ଼ି ବି ନାହିଁ, ଆଉ ଖାଇବା ପିଇବା ଆଉ ସେରକମ ତାର ଭତ୍ତା ବି ତାହା ବନ୍ଦ ହେଇଛି, ନା ସେମିତି ଢେର ଲୋକର ହେଇଛି, 4 ମାସ, 6 ମାସ, 8 ମାସ ଏମିତି ମିଳୁଥିଲାନି, ଏମିତି ଢେର ହେଇଛି, ମୋର ତ ବନ୍ଦ ହେଇଗଲା 7 ମାସ କିନ୍ତୁ ମିଳିଗଲାଣି। ବାଲିଆପାଳ ବ୍ଲକରେ ଏହିଭଳି 67 ଜଣ ଇନ୍ଦିରା ଗାନ୍ଧୀ ଭତ୍ତା ହିତାଧିକାରୀ ଫେବୃଆରୀ ମାସଠାରୁ ଭତ୍ତା ଟଙ୍କା ନ ପାଇ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ଘରେ ଭତ୍ତା ଦେବାର ସରକାରୀ ନିୟମ ଥିବାବେଳେ ବାଲିଆପାଳ ବ୍ଲକରେ ସବୁ ନିୟମ ଚୁଲି ମୁଣ୍ଡରେ ପଡ଼ିଛି। ସେହିପରି କୁମ୍ଭାରୀ ବାସନ୍ତୀ ଜେନା ମଧ୍ୟ 6 ମାସର ବିଧବା ଭତ୍ତା ପାଇନାହାନ୍ତି ବୋଲି ପୁଅ ସନ୍ତୋଷ ଜେନା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବାଲିଆପାଳ ବ୍ଲକ ଭତ୍ତା ଦାୟିତ୍ୱରେ ଥିବା ସାମାଜିକ ସୁରକ୍ଷା ଅଧିକାରୀ ଶର୍ମିଷ୍ଠା ପାତ୍ରଙ୍କୁ ପଚାରିବାରୁ ଆଧାର ଅପଡେଟ୍ ହୋଇନଥିବାରୁ ଏଭଳି ସମସ୍ୟା ଉପୁଜିଛି ବୋଲି ସେ କହିଥିଲେ, ମାତ୍ର ସେ କ୍ୟାମେରା ଆଗରେ କିଛି କହିପାରିବେ ନାହିଁ ବୋଲି ମନା କରିଥିଲେ। ଏଟା କେନ୍ଦ୍ର ସରକାରଙ୍କ ଭତ୍ତା କେନ୍ଦ୍ର ସରକାର ଦେଉଛନ୍ତି, ତୁମ ଦେବାରେ ଅସୁବିଧା କ'ଣ? ଏଠି ଆଜ୍ଞା ସବୁଥିରେ ରାଜନୀତି, କେବଳ ରାଜନୀତି ପାଇଁ ସେ ଲୋକକୁ ଯେଉଁ ଦେଉନାହାନ୍ତି, କାହିଁକି ନା ସେଇ ଯେଉଁ ପାର୍ବତୀ ପ୍ରଧାନ ସିଏ ହେଉଛି ଅନ୍ୟ ଦଳର ଲୋକ, ଏବଂ ସିଏ ଜଣେ କ୍ୟାଣ୍ଡିଡେଟ୍ ବି ଥରେ ହେଇଥିଲେ, କଂଗ୍ରେସ ଦଳରୁ ଥରେ କ୍ୟାଣ୍ଡିଡେଟ୍ ବି ହେଇଥିଲେ ବହୁତ ଦିନ ଆଗରୁ, ମୋ ଛୋଟବେଳେ ମୋ ମନେ ଅଛି, ତ ସେଇ ତାକୁ ଭିତ୍ତି କରିକି ଦେଉନାହାନ୍ତି ଆଉ କ'ଣ? ନାଇଁ, ସିଏ ପାର୍ବତୀ ପ୍ରଧାନ ଯେଉଁଟାକି ମିଡ଼ିଆରେ ବାହାରିଥିଲା, ଆପଣଙ୍କୁ ସିଏ ଇନ୍ଦିରା ଗାନ୍ଧୀ ଭତ୍ତା ପାଆନ୍ତି ଏବଂ ମାର୍ଚ୍ଚ ପର୍ଯ୍ୟନ୍ତ ସେ ପାଇଥିଲେ, ଯେତେବେଳେ ଏପ୍ରିଲରୁ ସରକାରଙ୍କ ନିୟମ ଅନୁଯାୟୀ BPSରେ ପେମେଣ୍ଟ ହେଲା, ତାଙ୍କର ସେଇଟା ପେମେଣ୍ଟ ଫେଲିଅର ଅଛି, ପେମେଣ୍ଟ ଆସୁଛି କିନ୍ତୁ ପେମେଣ୍ଟ ଫେଲିଅର ଅଛି, ଏ ବିଷୟରେ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ମଧ୍ୟ ଜଣାଇଛୁ, ଏବଂ ମୁଁ ମିଡ଼ିଆରେ ବାହାରିଲା ପରେ କଣ୍ଟାକ୍ଟ କରିଥିଲି, ସେମାନେ ମୋତେ ଜବାବ ଦେଇଛନ୍ତି ଯେ ୱିଦିନ 10 ଡେଜ୍ ନିଶ୍ଚିତ ଭାବେ ଯେତିକି ଫେଲ୍ ହେଇଛି ପେମେଣ୍ଟ ସବୁଗୁଡ଼ାକ ଆକାଉଣ୍ଟକୁ ଆସିବ। ରାଜ୍ୟ ସରକାର ଗରିବ ଲୋକଙ୍କ ଦୁଃଖ ସୁଖରେ ସାଥୀ ବୋଲି ସବୁଆଡ଼େ ଚର୍ଚ୍ଚା, ହେଲେ ବାସ୍ତବରେ ଗରିବ ଲୋକଙ୍କ ଦୁଃଖ ଯଦି ସରକାର ବୁଝନ୍ତେ ତାହେଲେ ଏ ବୁଢ଼ୀ ମାଉସୀର ଦୁଃଖ ଆଜି ଦେଖିବାକୁ ମିଳିନଥାନ୍ତା। ଏ ବାବଦରେ ବାଲିଆପାଳ ବ୍ଲକ ବିଡିଓ କହିଛନ୍ତି 10 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।